ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ରୁହି, ମାଧବୀ, ରତନଙ୍କର ଏମିତି ହରକତ ଦେଖି ଯଶୋଦା ପୁରା ଫାୟାର। ଆଉ ଯଶୋଦା ସେମାନଙ୍କୁ ବହୁତ ସାରା ରାଗିକି ଆଳତିରେ କିଛି ବାଧା ନ ଆଣିବାକୁ ବାରମ୍ବାର ୱାର୍ଣ୍ଣିଂ ଦିଅନ୍ତି। ଆଉ ଏପଟେ ଚିକି କହନ୍ତି, "ଚିକି, ତୁ ତୋର ଆଳତି ଷ୍ଟାର୍ଟ କର। ସନ୍ଧ୍ୟା ଆଳତି ଏମିତିରେ ଫାଲତୁରେ ଚାଲିଗଲା ସକାଳର, ଆଉ ଏବେ ସନ୍ଧ୍ୟା ଆଳତି ମୁଁ କେବେ ଖରାପ କରିବାକୁ ଦେବିନି। ଆଉ ନହେଲେ ଅତି ହେଲେ ମୋ ପାଟି ଆଉ ହାତ ବନ୍ଦ ରହିବନି।" ଏମିତି କହି ଯଶୋଦା ମାଧବୀ ଆଉ ରୁହି, ରତନକୁ ବହୁତ ସାରା ଗାଳି କରନ୍ତି। ଏପଟେ ଚିକିକି ୱାର୍ଣ୍ଣିଂ ଅନୁମତି ଦିଅନ୍ତି ଆଳତି କରିବାକୁ। ଆଉ ଚିକି ବହୁତ ଭୟରେ, ଚିକି ରାମ ଜ୍ୟାକ୍ ଏକ ବୋଲିକା ମନେ ମନେ ବହୁତ ଭୟ ଥାନ୍ତି। ଆଉ ନିଧି ଆଉ ଜେଜେବାପାକୁ ଚିକି ଅନେଇ ନିଜେ ଦେବୀ ମାଆଙ୍କର ଆଳତି ଷ୍ଟାର୍ଟ କରେ। ଏପଟେ ଠିକ୍ ଆଳତି କରିବା ସମୟରେ ଏପଟେ ରୁହି କହିବ କି, "ଆଣ୍ଟି, ତମେ ଏଠି ନଜର ରଖ, ମୁଁ ଦେଖୁଛି ସେ ରାମ ଆସିଲା କି ନାହିଁ।" ଏପଟେ ମାଧବୀ କହିବେ କି, "ଯା ରୁହି, ଏଠି ଯାଉଥିବା ମୁଁ ତୋ ସହିତ ଯିବି।" ଠିକ୍ ମାଧବୀ ଆଉ ରୁହି ଯାଉଥିବା ସମୟରେ ରାମ ଆଉ ଶିବ ପଳେଇ ଆସନ୍ତି। ଆଉ ତାଙ୍କୁ ଦେଖି ବହୁତ ଆଶ୍ଚର୍ଯ୍ୟ ହେଇଯାନ୍ତି ଆଉ ପରିବାର ବହୁତ ଖୁସି ହେଇଯାନ୍ତି। ଏପଟେ ରୁହି କହିବ କି, "ହେଲେ ଆଣ୍ଟି, ରାମ ତ ଆସିଲା, ଏ ପର୍ଯ୍ୟନ୍ତ ଜ୍ୟାକ୍ ଆସିନାହାନ୍ତି। ମୁଁ ତାଙ୍କୁ ଦେଖେ, ତମେ ରାମ ଉପରେ ନଜର ରଖ।" ଏପଟେ ମାଧବୀ କହିବେ କି, "ହଁ, ଠିକ୍ ଅଛି ଚିଟିପିଟି, ତୁ ଏବେ ଯା, ମୁଁ ଦେଖୁଛି।" ଏପଟେ ଚିକି ବହୁତ ବ୍ୟସ୍ତ ହେଇଯାନ୍ତି। କହିବ କି, "ଯିଏ ରାମ ଯିଏ, ସିଏ ତ ଜ୍ୟାକ୍ ନା? ମୁଁ ଏବେ ଇଏ ତ ପୁରା ପଛରେ ପଡ଼ିଯାଇଛି। ମୁଁ ଏବେ କ'ଣ କରିବି? ମମି, ତୁ ହିଁ ସାହା ଭରସା।" ଆଉ ରୁହି, ମାଧବୀ ଯାଉଥିବା ସମୟରେ ଜ୍ୟାକ୍କୁ ଦେଖିବାକୁ ଠିକ୍ ସମୟରେ ଜ୍ୟାକ୍ ଆସି ପହଞ୍ଚିଯାଏ। ଆଉ ଯେଉଁଟାକି ମାଧବୀ ଆଉ ରୁହି ଦିହରେ ପୁରା ସକ୍ ଲାଗିଯାଏ। ମାଧବୀ କହିବ, "ଇଏ କେମିତି ସମ୍ଭବ ହେଇଗଲା? ଜ୍ୟାକ୍ ପୁଣି ଏଠି?" ରୁହି ଦେଖି କନଫ୍ୟୁଜ୍ ହେଇଯାନ୍ତି ଆଉ ପରିବାର ସମସ୍ତେ ଆଶ୍ଚର୍ଯ୍ୟ ହେଇଯାନ୍ତି। କାରଣ ଏ ଜ୍ୟାକ୍କୁ ଆଣିବା ପାଇଁକା ନିଧି ଆଉ ରାମଙ୍କର ହିଁ ପ୍ଲାନ୍ ହେଇଥାଏ। ନିଧି ପ୍ରୋଜେକ୍ଟ ଲାଇଟ୍କୁ ଆଣିକି ଅନ୍ କରିକି କହିବ କି, ଯାହା ହଉ, ଏ ପ୍ରୋଜେକ୍ଟ ଲାଇଟ୍ ହିଁ ଜ୍ୟାକ୍କୁ ଆଣିବାରେ ସାହାଯ୍ୟ କରିବ। ଏମିତି ବହୁତ ସାରା ଧନ୍ୟବାଦ କହିକି ଲାଇଟ୍ଟା ଅନ୍ କରିଦିଏ। ଆଉ ଜ୍ୟାକ୍ କମ୍ପ୍ୟୁଟର ଦ୍ୱାରା ସେଠି ଆଡ଼୍ ହେଇଯାଏ, ଯେଉଁଟା ରାମ ବହୁତ ଖୁସି ହେଇଯାଏ। ସମସ୍ତେ ଜାଣିଛନ୍ତି ପ୍ଲାନିଂ ବିଷୟରେ। ଆଉ ଏପଟେ ରୁହି ମାଧବୀଙ୍କୁ ବହୁତ ସାରା ଗାଳି କରନ୍ତି, "କ'ଣ ଆଣ୍ଟି, ସବୁବେଳେ ମୋ ମୁଣ୍ଡ ଖରାପ କରୁଛନ୍ତି? ମୋତେ ଏଠି ପୁଣି ବ୍ଲେମ୍ କରିଦେଲ ନା?" କିନ୍ତୁ କନଫ୍ୟୁଜରେ ପଡ଼ିଯାଆନ୍ତି ମାଧବୀ। ଆଉ ରୁହି ବହୁତ ସାରା ଗାଳି କରେ ମାଧବୀକି। ମାଧବୀକି, "ମୁଁ ସତ କହୁଥିଲି ରୁହି, ଝିଟିପିଟି, ଇଏ କେମିତି ସମ୍ଭବ? ଯିଏ ରାମ, ସିଏ ହିଁ ଜ୍ୟାକ୍।" ଏପଟେ କାମିନୀ କହିବେ କି, "ତୁ ନୁହଁ ସେମିତି ସବୁବେଳେ ସନ୍ଦେହରେ ଥାଏ ହେଲା।" ଏମିତି କହି କାମିନୀ ବହୁତ ସାରା ଗାଳି କରନ୍ତି। ଆଉ ଏପଟେ ଆଳତି, ଠାକୁରଙ୍କର ଆଳତି ପୂଜା ଆରମ୍ଭ ହୋଇଯାଇଥାଏ। ଆଉ ଏପଟେ ରୁହି କହିବେ କି, "ଆଣ୍ଟି, ଆଉ ନେକ୍ସଟ ଟାଇମ୍ ଯଦି ତୁମେ ଏମିତି ବକୱାସ କର ନା, ତାହେଲେ ମୋଠୁ ଖରାପ କେହି ହେବନି।" ଏମିତି କହି ରୁହି ସେଠୁ ଚାଲିଯାଏ। ଆଉ ଏପଟେ ମାଧବୀକି ଛାଟି ଦେଇକି ମାଧବୀ ତଳେ ପଡ଼ିଯାଆନ୍ତି। ଆଉ ମାଧବୀକୁ ନିଧି ଉଠେଇବାକୁ ଆସିଲା ବେଳେ କାମିନୀ ଅଟକାଇ ଦିଅନ୍ତି। କହିବେ କି, "ନା, ଯିଏ ଯେମିତି କରିବ ସେ ସେମିତି ପାଇବ। ସେ ପଡ଼ିଛି ମାନେ ପଡ଼ିଥାଉ, ତ ଆମର ସେଠି ଯାଏ ଆସେ କିଛି ନାହିଁ।" ଆଉ ଏପଟେ ରତନ ଆସି ମୋ ମାଧବୀ କ'ଣ ହେଲା ବୋଲି ସେଭ୍ କରନ୍ତି। ଏପଟେ ଚିକା କହିବେ କି, "thank you mummy, ତୁ ସବୁବେଳେ ମୋ ସାଥ ଦେଇଥିବାରୁ।" ଏପଟେ ନିଧି ଶିବଙ୍କର ଟିକେ ରୋମାଣ୍ଟିକ୍ ନଟଖଟ ଝଗଡ଼ା ଚାଲେ। ଆଉ ଶିବ କହିବେ କି, "ଆମେ ପୋଲିସ ବାଲା ନା, ସେଥିପାଇଁ ମୁଁ କେମିତି ହୁସିଆର ସହ ସବୁ ସମ୍ଭାଳିଦେଲି।" ଏପଟେ ନିଧି କହିବେ କି, "ଇଏ ୟା ସବୁ ଏ ପଛରେ ମୋର ହାତ ଅଛି, ବୁଝିଲ?" ନିଧି ଆଉ ଶିବଙ୍କର ଟିକେ ଝଗଡ଼ା ଲାଗେ। ଆଉ ଏପଟେ ତାଙ୍କ ଝଗଡ଼ା ଦେଖି ରାମ ସେମାନଙ୍କୁ ଟିକେ ବୁଝେଇବାକୁ ଚେଷ୍ଟା କରନ୍ତି। ଏପଟେ ଜେଜେବାପା କହିବେ କି, "ଯାହା ହଉ, କିନ୍ତୁ ତମ ଦୁଇ ଜଣଙ୍କର ନଟଖଟି ମୋତେ ବହୁତ ଭଲ ଲାଗୁଛି। ଆଉ ଶିବ, ତମେ ରହିଯାଅ ନା।" ଏପଟେ ନିଧି ଶିବକୁ ତଡ଼ୁଥିବା ସମୟରେ ସେପଟେ ଜେଜେବାପା ଅଟକେଇ ଦିଅନ୍ତି। ଆଉ ଏପଟେ ରାମ, ଚିକି ମୋତେ ବହୁତ ଖୁସି ହେଇଯାନ୍ତି। ଏପଟେ ବହୁତ ମସ୍ତି କରୁଥିବା ସେ ଜ୍ୟାକ୍ ଆଉ ପୁରା ପରିବାର ସହ ରୁହିକି ବୋକା ବନେଇଛନ୍ତି। ଆଉ ପୁରା ସକ୍ ଲାଗିଯିବ। ଠିକ୍ ବେଳକୁ ରୁହି ଆସିଯାଏ ଆଉ କହିବେ କି ସକ୍। ସୋ ଦର୍ଶକ ବନ୍ଧୁ, ପରିବାର ସହ ଯାହା କଥା ହେଉଥିବେ, ରୁହି କ'ଣ ସବୁ ଶୁଣି ଦେଇଥିବ? ଆପଣମାନେ ଆମକୁ କମେଣ୍ଟରେ ନିହାତି ଜଣାନ୍ତୁ।